ओवर तो अगस्ट 15 से दिन प्लान कौन? प्लान कौन छुट्टी अच्छी घरे रही खाइबी बुलबी और तुम सहित एमती कथा हवा कथा प्लान सेमती किसी ना वाह तो पाई तो अगस्ट 15 माने खाली छुट्टी रो दिन आउ ओ जदि 15 अगस्त तो ପାଇଁ କେବଳ ଗୋଟେ ଛୁଟିର ଦିନ ତାହେଲେ ତୁ କହ ମତେ ଆମେ ଯେ ଆଜି ନିଜ ଇଚ୍ଛାରେ ପଢି ପାରୁଛେ ନିଜ ସ୍ୱପ୍ନ ନିଜେ ଦେଖି ପାରୁଛେ ସେ ସବୁ କେମିତି ସମ୍ଭବ ହେଲା? ଆମେ ସ୍ୱାଧୀନ ଦେଶରେ ରହୁଛୁ ବୋଲି ସେ ସ୍ୱାଧୀନତା ଆମକୁ ଏତେ ସହଜରେ ତ ମିଳିନି। ସ୍ୱାଧୀନତାର ମାନେ କେବଳ ଦେଶ ସ୍ୱାଧୀନ ହେବା ନୁହେଁ ଆମକୁ ପଢିବାର ସୁଯୋଗ ଅଛି ନିଜ ସ୍ୱପ୍ନ ପୂରଣ କରିବାର ସୁଯୋଗ ଅଛି ଆଉ ନିଜ ଦେଶ ପାଇଁ କିଛି ଭଲ କାମ କରିବାର ମଧ୍ୟ ଅଛି। ଆଜି ବୁଝିଲେ ସାଙ୍ଗମାନେ 15 ଅଗଷ୍ଟ କେବଳ ଛୁଟିର ଦିନ ନୁହେଁ ଏହି ଦିନ ସେହି ସମସ୍ତ ଲୋକମାନଙ୍କୁ ମନେ ପକାଇବା ଦିନ ଯାହାଙ୍କ ଯୋଗୁଁ ଆଜି ଆମେ ସ୍ୱାଧୀନ ଭାବରେ ଏହି ଦେଶରେ ବଞ୍ଚିଛୁ। ସ୍ୱାଧୀନତା ଆମର ଅଧିକାର ଏହାକୁ ସମ୍ମାନ କରିବା ଆମ ଦାୟିତ୍ୱ। ଦେଶକୁ ଭଲ କରିବା ପାଇଁ କିଛି ବଡ଼ କାମ କରିବା ଆବଶ୍ୟକତା ନୁହେଁ ନିଜ କାମ ସଦ୍ ଭାବରେ କଲେ ମଧ୍ୟ ଆମେ ପରିବର୍ତ୍ତନ ଆଣିପାରିବା। ଅଗଷ୍ଟ 15 କେବଳ ସେଲିବ୍ରେଟ କରିବା ନୁହେଁ ଏହା ହେଉଛି ସ୍ୱାଧୀନତାର ମୂଲ୍ୟ ବୁଝିବା। ଜୟ ହିନ୍ଦ। ଜୟ ହିନ୍ଦ।